ଦୀର୍ଘ 7-8 ଦିନର ଛୁଟି ନେଇକି ବାବୁ ଆଜି ଘରକୁ ଆସିଛନ୍ତି। ତ ସେଥିପାଇଁ କେତେ ସାରା ଜଳଖିଆ ନେଇ ଆସିଥିଲେ। ତ ତାଙ୍କ ପାଇଁ ମୁଁ ସାଙ୍ଗେ ଗରମା ଗରମ କପେ ଚା କରିଦେଇଥିଲି ଆଉ ଜଳଖିଆ ଚା ଖାଇକି ସବୁ ବସିଥିଲେ। ତ ଆଜି ଯେହେତୁ ବାବୁ ଆସିଛନ୍ତି, ସେଥିପାଇଁ ତାଙ୍କ ପସନ୍ଦର ସବୁ ମୁଁ ଆଇଟମ୍ କରିଥିଲି ଲଞ୍ଚରେ। ତ ତାଙ୍କ ପାଇଁ ମୁଁ କରିଥିଲି ମାନେ ଗୋଲ ଗୋଲ ବାଇଗଣ ଭଜା କରିଥିଲି ବେସନ ଚାଉଳ ଦେଇକି। ତାପରେ ହେଇଥିଲା ସାରୁ ଭଜା ଆଉ ଶାଗ, ଡାଲି। ତ ଏସବୁ ବାବୁଙ୍କର ଦେଶୀ ଖାଇବାକୁ ଆଜି ଟିକେ ଇଚ୍ଛା ଥିଲା। ତ ସେଥିପାଇଁ ସବୁ ପୁରା ପିଓର ଦେଶୀ ଖାଇବା ଆଜି ତାଙ୍କ ପାଇଁ ବନେଇଥିଲି, ଯେଉଁଟାକି ସେ ଖାଇକି ବହୁତ ଖୁସି ହେଇଯାଇଥିଲେ। ତ ଏପଟେ ବାପ ଝିଅଙ୍କର ଖୁସି କହିଲେ ନ ସରେ। ଯେହେତୁ ମୋ ଝିଅ ତା ବାବାକୁ ପାଇଯାଇଛି, ତା ବାବା ପାଇଁ ସିଏ ଆଜି ଶାଗ ରୋଷେଇ କରୁଛି। ତ ମୋ ଝିଅକୁ ଦେଖିଲା ପରେ ବହୁତ ଖୁସି ଲାଗୁଛି, କାହିଁକିନା ତାର ଯେଉଁ ହରକତ ସବୁ ପିଲାଦିନ କଥା ସ୍ମୃତିକୁ ସବୁ ତାଜା କରିଦେଉଛି। ତାପରେ ବାବୁଙ୍କର ମୋର ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇକି ଟିକେ ରେଷ୍ଟ ନେଇଥିଲୁ। ଏମିତି ଗପସପ ହେଇକି ଖାଉଥିଲି। ତ ରାତିରେ ବାବୁଙ୍କର ଇଚ୍ଛା ହେଲା ଖାଇବା ପାଇଁ ଏ ଆଳୁ ପରଟା। ତ ସେ ମୋତେ କହିଦେଇଥିଲେ, ତ ମୁଁ ତାଙ୍କ ପାଇଁ ଫଟାଫଟ ବନେଇ ଦେଇଥିଲି ଆଜି ଆଳୁ ପରଟା। ସେ ଖାଇକି ବହୁତ ହି ଖୁସି, କାହିଁକିନା ତାଙ୍କ ଆଳୁ ପରଟା ବହୁତ ହି ପସନ୍ଦ।